ଆଇ ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆଉ ଏବେ ଜଷ୍ଟ ଟ୍ୟୁସନ୍ ଛୁଆ ଛୁଟି ହେଇଗଲେ, ଏବେ 9:15 ହେଇଛି। ଆଉ ବାପାଙ୍କୁ କାଲି ରାତିରୁ କ'ଣ ମାଆ କହୁଥିଲା, ମାନେ ଜ୍ୱର ଆସୁଛି। ମୁଁ ଏବେ ସକାଳ ଯାଇ ଦେଖୁଥିଲି କିନ୍ତୁ ଜ୍ୱର ନାହିଁ, ଆଉ ତାଙ୍କୁ ୱିକ୍ ଲାଗୁଛି ଭାରି ଜ୍ୱର। ଆଉ ଏମିତି ପୂର୍ବଥର ହେଇଥିଲା, ମୁଁ ଏଇ ପାଖ ଆଗରୁ ମେଡ଼ିସିନ୍ ଆଣି ଦେଇଥିଲି, କିନ୍ତୁ ଦୁଇ ତିନି ଦିନ ହେଲା, ମାନେ ଦୁଇ ତିନି ଥର ଏମିତି ହେଲାନି ନା। ତ ସେଥିଲାଗି ମୁଁ ଭାବୁଛି ବ୍ଲଡ଼୍ ଟେଷ୍ଟ କରିଦେବାଟା ସବୁଠୁ ବେଷ୍ଟ ହେବ। ତ ବାପା ଏବେ ସେଠି ବାହାରୁଛନ୍ତି, ଆଉ କିଛି ଖାଇନାହାନ୍ତି। ସକାଳୁ ମୁଁ ମନା କରିଥିଲି କିଛି ଖାଇବେନି, ଆମେ ବେଳୁସୁ ପଳାଇବା, ବ୍ଲଡ଼୍ ଟେଷ୍ଟ କରି ପଳାଇ ଆସିବା। ଆଉ ଗାଡ଼ି ବି ବାହାର କରିସାରିଲେଣି, ତ ସିଧା ଆମେ ଯିବୁ ଏବେ ମାର୍କେଟ। ଆଉ ଆଉ ଗୋଟେ ମାର୍କେଟକୁ ଯିବୁ, ଆମେ ସବୁବେଳେ ବନ୍ଦ ଯାଉ ସେଠିକି ନୁହେଁ, ଆଉ ଗୋଟେ ଜାଗାକୁ ଯାଉ। ସେଠି ହେଉଛି ବ୍ଲଡ଼୍ ଟେଷ୍ଟ ଆଉ ଡକ୍ଟର ସବୁ ଅଛନ୍ତି, ତ ସେଠି ଦେଖେଇକି ବାପାଙ୍କର କ'ଣ ହେଇଛି ଆଜି ବ୍ଲଡ଼୍ ଟେଷ୍ଟ ଜଣାପଡ଼ିବ। ଆଉ ମୋର ବି ଟିକିଏ ଡାଉଟ୍ ହେଉଛି, କାରଣ ବାପା ସବୁ ଚା ଅଧିକା ଟେଷ୍ଟ ମିଠା ଅଧିକା ଖାଇଦେଉଛନ୍ତି, ଚିନି ଯେଉଁ ଇଏ ଟାଇପ୍ର। ତ ଆଜି ଡାଇବେଟିସ୍ଟା ହିଁ ବାପାଙ୍କର ଟେଷ୍ଟ କରିଦେବି, କାହିଁକିନା ସିଏ କିଛି ଟେଷ୍ଟ ହେଇନି ଏଇଟା କେବେ ବି। ତ ମୋତେ ଡାଉଟ୍ ହେଉଛି, ତ ଟେଷ୍ଟ କରିଦେବାଟା ହିଁ ସବୁଠୁ ବେଷ୍ଟ ହେବ। ତ ଆଜି ଚାଲନ୍ତୁ, ବାପା ସେଠି ବାହାରୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଖାଲି ସାର୍ଟଟା ପିନ୍ଧନ୍ତୁ, ଗେଞ୍ଜି ପିନ୍ଧିବା ଦରକାର ନାହିଁ, ଗରମ ହେଉଛି, ଗେଞ୍ଜି ପିନ୍ଧନ୍ତୁନି, ଖାଲି ସାର୍ଟଟା ପିନ୍ଧନ୍ତୁ। ଏବେ ଜ୍ୱର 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 ଲାଗୁଛି ନା, ନା କେମିତି ଲାଗୁଛି? ହଉ ଚାଲ, ମୁଁ ଗାଡ଼ିରେ ନେଇଯିବି। ଚାଲ, ମା ତୁ କ'ଣ ଖାଇଦେଲିନି? ବାପା କିଛି ଖାଇଛନ୍ତି ନା? କିଛି ଦେବୁନି ଖାଇତେ, କାହିଁକି ଆଜି ବ୍ଲଡ଼୍ ଟେଷ୍ଟଟା କରିବି ନା। ସେ ଟେଷ୍ଟଟା ବ୍ଲଡ଼୍ ଟେଷ୍ଟ ସେ କହିବ ଖାଇଥିନେ, ବ୍ଲଡ଼୍ ଟେଷ୍ଟ ହେବନି। ଫୁଲ ସକାଳୁ ନେଇ ହେଲାଣି, ଏତିକି ହେଲା, ଆଉ ଫୁଲ ଫୁଟୁନି, ଯେଉଁ ଗରମର ଫୁଟୁନି ଫୁଲ। ତ ଏବେ ଆସିକି ପହଞ୍ଚିଲୁ ଏଇଠି, ଆଉ ଏଇଠି ବାପାଙ୍କର ହେଉଛି ବ୍ଲଡ଼୍ ଟେଷ୍ଟ ଏଇଠି କରେଇମି। ଗାଡ଼ି ଏଇଠି ରଖିଦେଇଛି, ଖରା ଜୋର ହେଇଛି, ବାପା ଭିତରେ ବସିଛନ୍ତି। କ'ଣ ବାପା? ନା ମୁଁ ଖରାରେ ବୁଲୁନି, ବସୁନି। କାଟିଲା କି ଜୋର? ସେଇଟା ଚାପିକି ଧରିଥାନ୍ତୁ ଟିକେ ସମୟ ଧରି, ନା ନା ଏତେ ଜୋର ନୁହେଁ, ହାଲକି ହେଇକି ବସ, ବନ୍ଦ ହେଇଯିବନି ଏବେ। ବ୍ଲଡ଼୍ଟା ଟେଷ୍ଟ ନକଲେ ଜଣାପଡ଼ୁନି, ବସନ୍ତୁ ମୁଁ ଭିତରେ ଦେଖୁଛି। ଏଇଠି ବ୍ଲଡ଼୍ ଟେଷ୍ଟ ହେଉଛି ବାପାଙ୍କର ଏବେ। ତ ବାପାଙ୍କର ଏବେ ରିପୋର୍ଟ ଆସିଗଲା ବ୍ଲଡ଼୍ ଟେଷ୍ଟ, ଗୋଟେ ଘରକୁ ଯାଇ ସବୁ ପୁରା ଠିକ୍ କରିକି ଦେଖୁଛି। ଏଇଟା କହିଲେ ଡାଇବେଟିସ୍ ପାଇଁ 92 ଅଛି, 70-110 ରହିବା କଥା, ଏଇଟା ଠିକ୍ ଅଛି ଡାଇବେଟିସ୍, କେବଳ ବ୍ଲଡ଼୍ ସର୍ଟ ଅଛି ବୋଲି କହିଲେ ଏଇଟା। ମୁଁ ତ ଏ ବିଷୟରେ ଏତେ ଜାଣିନି, ସେ ଯାହା ଚେକ୍ କରିକି କହିଲେ କହିଲେ ବ୍ଲଡ଼୍ ସର୍ଟ ଅଛି। ଆଉ ସବୁ ମାନେ ଡିଟେଲ୍ସ ମୁଁ ଘରକୁ ଯାଇ କହୁଛି, ଏଠି ଟିକେ ବାପା ବସିଛନ୍ତି ନା କହିବନି। ଏବେ ଗାଧେଇକି ଆସିଲି, ଆଉ ଆମେ ଆସିକି ପହଞ୍ଚିଲୁଣୁ 1:40, 2 ହେଇନଥିଲା, ଆସିକି ପହଞ୍ଚିଲୁ ଘରେ। ଆଉ ବାପାଙ୍କର ଟିକେ ମାନେ ବେଶୀ ଦେହ ଖରାପ ହେଇଗଲା, ଆସିଲା ବେଳେ ଖରାଟା ଜୋର ହେଇଛି ନା, ଆଉ ତାଙ୍କୁ ଆଣି ହେଲାନି, ମାନେ ଖରାରେ ଆଣି ହେଲାନି, ସେଠି ମନା କଲେ। ଆଉ ଆମେ ଯେଉଁ ଡକ୍ଟରଙ୍କ କତିକି ଯାଇଥିଲୁ ସେ 10 ଆସିବା କଥା, କିନ୍ତୁ ସେ ଆସିଲେ 12, 5:50 ଆସିଲେ, ସେଠି ପୁରା ଲେଟ୍ ହେଇଗଲା। ଆଉ ସେ ଯେଉଁ ସେତେବେଳେ ଯେଉଁ ଖରା ହେଇଥିଲା ସେ ଖରାରେ ତ ଆଉ ଆସି ହେବନି। ଆଉ ଯାହା ବି ହଉ, ପୁରା ଠିକ ଆସିକି ପହଞ୍ଚିଲୁ ଘରେ, ଆଉ ଆସିକି ବାପାଙ୍କୁ ଟିକେ ମାନେ ବାପାଙ୍କୁ ରେଷ୍ଟ ନେଲେ, ତାଙ୍କ ହାଟିଏ ବସିଲି, ଆଉ ଜୋର ଥକା ହେଇଥିଲା ଟିକେ ଶୋଇପଡ଼ିଥିଲି। ଆଉ ଏବେ ଗାଧେଇଲି, ଗାଧେଇବା ସରିଯାଇଛି, ଆଉ ମାଆ ସେଠି ଭାତ ଖାଉଛି, ବାପା ଖାଇସାରିଛନ୍ତି, ଆଉ ମାମା ସେଠି ଆଜି ମୋ ସେ କ'ଣ ଆଳୁ ବିଲାତି ବାଇଗଣ ଏମିତି କ'ଣ ତରକାରୀ କରିଛନ୍ତି। ମୁଁ କହିଲି ମନେ ଗୋଟେ ଅଣ୍ଡା ପିଠା ନହେଲେ ଭୁଜିଆ କ'ଣ କରିଦେବି, ମୁଁ ଖାଇବି, ସେ ସେଠି କରୁଛି। ଆଉ ବାପାଙ୍କର ଯେଉଁ ସବୁ ମେଡ଼ିସିନ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ସେଠି ଦେଖେଇଲାନି, ଏଥିପାଇଁ ବାପା ପୁରା ପାଖରେ ରହୁଛନ୍ତି ନା, ଆଉ ଟୋଟାଲ କିଛି ଦେଖେଇଲାନି। ଆଉ ସେଠି ବାପା ବସିଛନ୍ତି, ଆଉ ତାଙ୍କୁ ବି ମେଡ଼ିସିନ୍ ଦେବି, ସେଠି ବି ଖାଇଥିଲେ, ସେଠି ଖାଇଥିଲେ, ଆଉ ଏଇ ସାଥି ବି ଖାଇବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ମେଡ଼ିସିନ୍ ଦେଖାଉଛି, ତା'ପରେ ଖାଇବି ସେଇଠି ବି ଦେଖାଉଛୁ। ତ ଏଇଟା ହେଲା ବାପାଙ୍କର ଯେଉଁ ଟେଷ୍ଟ ହେଇଥିଲା ସେଇଟା ରିପୋର୍ଟଟା, ମୁଁ ଟେଷ୍ଟ କରାଇଥିଲି ଫାଷ୍ଟ, ଏ ଯେଉଁ ଏଇଟା ଦେଖନ୍ତୁ ଲେଖା ହେଇଛି FBS, ଏଇଟା ମୁଁ କହିଲି ଡାଇବେଟିସ୍ଟା ଆଗେ ଟେଷ୍ଟ କର, ମାନେ ମୋର ଟିକେ ଡାଉଟ୍ ଥିଲା ନା ଡାଇବେଟିସ୍ଟା। ଦେଖିଲା ବେଳକୁ 70-110 ଭିତରେ ରହିବା କଥା, ଅଛି 92, ମାନେ ଠିକ୍ ଅଛି। ଆଉ ଅସୁବିଧା ହେଇଛି ଏଇଆ ଯେ ବାପାଙ୍କର କ'ଣ ହିମୋଗ୍ଲୋବିନ୍ ପୁରା କମିଯାଇଛି, ଏଇଟା ହେଉଛି ହିମୋଗ୍ଲୋବିନ୍ ହେଇଯିବ, ଏଇଟା 8.2 ରହିବା କଥା 13-17, ସେ ଭାଇ ଯିଏ କହିଲେ। ଆଉ ହିମୋଗ୍ଲୋବିନ୍ ପୁରା କମିଯାଇଛି, ଆଉ ବ୍ଲଡ଼୍ ବି ପୁରା କମିଯାଇଛି, ସେଇଥିଲାଗି ହାଲିଆ ଲାଗୁଛି, ଆଉ ମାନେ ଭଲ ଲାଗୁନି। ଆଉ ଏସବୁ ମେଡ଼ିସିନ୍ ଦେଇଛନ୍ତି, ଏଇଟା ମ୍ୟାଲେରିଆ ଟେଷ୍ଟିଂ ବି କରିଥିଲି, ମାନେ କାଳେ ମ୍ୟାଲେରିଆ ରହୁଛି କି। ଜ୍ୱରଟା ଦେଖିଲା ବେଳକୁ ସିଙ୍ଗିଲ୍ ଗାର ଆସିଲାନି, ସେ କହିଲେ ନା ମ୍ୟାଲେରିଆ ନାହିଁ, ଏଇଟା ଥଣ୍ଡାଟା। ତ ଏସବୁ ମେଡ଼ିସିନ୍ ଦେଇଛନ୍ତି, ଏଗୁଡ଼ା ଏଇ ମେଡ଼ିସିନ୍ ଏବେ ବି ସେ ମେଡ଼ିସିନ୍ ଖାଇବେ, ଆଉ ଦେଖାଉଛି ଏବେ ଏହାର ଭିତରେ ଅଛି ବି ମେଡ଼ିସିନ୍ କ'ଣ ମନୋସୋଫ୍, ଏସବୁ କ'ଣ ମେଡ଼ିସିନ୍ ଆମେ ତ ଜାଣିନୁ। ଆଉ ଏଇଟା କଫ ଖସିବା ପାଇଁ ଏଇଟା ବି ଗୋଟେ ଦେଇଛନ୍ତି, କ'ଣ ଅସ୍କୋରିଲ୍ D+ କ'ଣ ଏମିତି। ତ ଏ ହେଲା ସବୁ ବାପାଙ୍କର ମେଡ଼ିସିନ୍। ଆଉ ସେଠି ଅଛି ଆଣ୍ଠୁ ଧରିବା ପାଇଁ ବି ମେଡ଼ିସିନ୍,
ଏ ଦେଖେଇ ଦେଉଛି, ଏଇଟା ହେଉଛି ବାପାଙ୍କର ଆଣ୍ଠୁ ଦଳିବା ପାଇଁ ମେଡ଼ିସିନ। ଏଇଟା ଗୋଟେ, ଏଇଟା ମାଆର ମଝିରେ କଙ୍କାଳ ଧରୁଥିଲା, କ'ଣ ଅଣ୍ଟା ଧରୁଥିଲା ଯେଉଁ, ଏଇଟା ମାଆର ଆଣିଥିନି। ସେ ଏକା ପ୍ରକାର, ଦୁଇଟା କ୍ରିମ ଏକା ପ୍ରକାର ବୋଲି କହିଥିଲେ। ତ ଏବେ ବାପାଙ୍କୁ ମେଡ଼ିସିନ ଦେବି। ବାପା ନିଅନ୍ତୁ ମେଡ଼ିସିନ। ମୋ ହାତ ବସ ନା, ତିନିଟା ଅଛି, ହାଇ ଅଛି, ପାଣି ଉଷୁମ ପାଣି ସେଇଟା ମା ଆଣେ। ଏଇଟା ସରିଲା, ନିଅନ୍ତୁ ଆଉ ଗୋଟେ, ଆଉ ଗୋଟେ ଖାଇଦିଅନ୍ତୁ। ଡର ମାନୁଛି ନା, ଯଦି ଡର ଲାଗୁଛି ତାହେଲେ ମୋ କଥା ମାନେ ଆଉ ମେଡ଼ିସିନ ଖାଇତେ ପଡ଼ିବନି ହେଲା। କ'ଣ କହିମି ଆଉ, ସାଇକେଲ ଧରିକି ପଳାଉଛନ୍ତି, ମୁଁ ନଥିଲା ବେଳେ ନା। ହଁ, ସେ ସେଣ୍ଟ କତିକି ସାଇକେଲ ଧରିକି ପଳାଉଛନ୍ତି। ଆଇ ଯାଇକି ସେଠି କେଉଁଠି କାମ କରିବେ, ଏ ଯେଉଁ ଭାଇ ବାଡ଼ିର ଘାସ ହେଇଯିବନି, ସବୁ କରିବେ ବସିକି କନେ। ଆଉ ବ୍ଲଡ୍ ହିମୋଗ୍ଲୋବିନ କମିକି 8 ଅଛି, ରହିବା କଥା 13-17 ଲେଖେ। ହଁ, 13 କେତେ ଗୋଟେ ଲେବର କନେ ପୁଣି ବଢ଼ିଯିବ। ଆଉ ନାହିଁ ଏତିକି କହିଲି, ଟିକେ ଖାଇଲେ ମେଡ଼ିସିନଟା ଟିକେ 5 ମିନିଟ୍ ଯାଉ ନା, ସବୁ ମିଶିକି ଏଫେକ୍ଟ କରୁଛି ହେଲା। ସେ ଭାତ ଖାଇସାରିଛନ୍ତି, ଏଇଟା ସବୁ ଖାଲି ପେଟ ନୁହେଁ, ଖାଇସାରି ଖାଲି ପେଟ ସକାଳେ ଯେଉଁ ଖାଲି ପେଟଟା ଲେଖିଛି ସକାଳେ ଖାଇବା ପାଇଁ, ଖାଲି ପେଟଟା ବାପା ଲେଖିଛି ସକାଳେ ଆଉ ଖରାବେଳେ ଗୋଟେ ଲେଖିଛି। ଆଉ ତ ଖାଇଦେଇଛନ୍ତି, ହେଠି ତ ଯାହା ଖାଇକି ଆସିଥିଲେ ଗୋଟେ ସେଠି ଖାଇନଥିଲି। ହଁ, ସେ ସେଠି ଖାଇଦେଇକି ଗୋଟେ ଆଇଥିଲେ। ଆଉ କ'ଣ ଏବେ ଭଲ ଲାଗୁଛି ନା ଟିକେ, ସେଠି ତ ଖାଇକି ଆସିଥିଲେ କେଉଁଟା, ଏଇଠିକୁ ଏଇଠି ଅଛି ଖାଲି ପେଟ। ହଁ, ଏଇଟା ଖାଲି ପେଟ, ଏଇଟା ଖିଆ ସରୁଛି। ଏବେ ଭଲ ଲାଗୁଛି ନା ଟିକେ, ଆଉ ମୁଣ୍ଡ ଫୁଣ୍ଡ ବୁଲୁଛି। ଇଞ୍ଜେକ୍ସନ୍ ନେଲେ ତ ଡର ଲାଗିଲା ନା କ'ଣ ନା, ଇଞ୍ଜେକ୍ସନ୍ କେଉଁଠି, ଯେଉଁ ବ୍ଲଡ଼୍ ଟେଷ୍ଟ ଯେତେବେଳେ କଲା ଏଇଟା ଛାଡ଼ିଗଲାନି ନା। ହଁ, ଏଇଟା ଛାଡ଼ିଗଲା। ଆଉ ଯେଉଁ ଆଉ କ'ଣ ଅସୁବିଧା ହେଉଛି, କେତେ ଅସୁବିଧା ନାହିଁ, ଯେଉଁ ଅସ୍କୁରିଲ ଦୁଇଟା କଫ ଖସୁଛି ନା ଟିକେ ଟିକେ, ଏବେ ଭଲ ଲାଗୁଛି ନା, ଲାଗୁଛି ଆଉ ଜ୍ୱର ଫର ନାହିଁ ତ? ଓହୋ, ଭାତ ଖାଇଲେନି, ଖାଇଦେଇଛନ୍ତି ତ? ରୁଚିଲା ନା ନା, ଭଲ ରୁଚିଲାନି ଭଲସେ? ହଉ ହଉ ହଉ, ବସନ୍ତୁ। ମାମା କୁଆଡ଼େ ଗଲା ନାହିଁ ଏଠି। ତ ଆଜି ଖାଇବାରେ ଭାତ ଆଉ ଅଣ୍ଡା ଭୁଜିଆ ମୋର, ଆଉ ଇଏ ହେଲା ଆଳୁ ବିଲାତି ବାଇଗଣ ସବୁ ମିଶା ତରକାରୀ। ମାମା ସେଠି ବାଡ଼ୁଛି ତାର, ସେ ପଖାଳ ବି ଖାଇଦେଇଥିଲା। ମାଆର ଘରେ ଖାଉଛିବା, ମାଆ ସେପଟ ରୁମ୍ରେ ଖାଉଛି। ଆଉ ଟ୍ୟୁସନ୍ ଛୁଆଟା ଆସିଗଲେଣି, ସେଇଥି ନେଇକି ଆଉ ବାରଣ୍ଡାରେ ଖାଇଲାନି, ଯେଉଁ ପକ୍କା ବାରଣ୍ଡାର ଏଇ ମାଟି ଘରେ ବସିକି ଖାଉଛୁ। ଆଉ ମାମା ତାର ଏଠି କ'ଣ ଯୋଗାଡ଼ କଲାନି, କ'ଣ ଏଇଟା କ'ଣଟେ ଆମ୍ବୁଲ ଆରମ୍ଭ ହେଇଗଲା ଆମ୍ବୁଲ। ସେ ଦିଦି କହୁଛନ୍ତି ଆମ୍ବ ଛେଚା ଭିଡ଼ିଓ କରତେ, ଜମା କାଲି ଫାଇନାଲ, କାଲି ଫାଇନାଲ ହେଲା ଦିଦିଙ୍କର ଯେଉଁ ଥିଲା ଆମ୍ବ ଛେଚା ଭିଡ଼ିଓଟା, କାଲି ଫାଇନାଲ ହବ ହିଁ ହବ। ହଁ, ଦିଦିଙ୍କ କତିକି ପଠେଇଦେବା, ତମକୁ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ବାବା ଖାଇସାରିଛନ୍ତି ତ? ବାପା ଖାଇସାରିଛନ୍ତି, ମେଡ଼ିସିନ ବି ତାଙ୍କୁ ଦେଇଦେଇଛି, ଆପଣଙ୍କୁ ଦେଖେଇଲି। ଆଉ ସେ ଭାତ ଖାଇଛନ୍ତି ନା ବୋଲଛ? ହଉ, ଖାଇଦେଇକି କଥା ହବ। ଏବେ ଖାଇକି ଆସିଲି, ଆଉ ବର୍ଷା ମାନେ ପୁରା ଜୋରରେ ଆସିଲାଣି, ବର୍ଷା ପୁରା ପୁରା ଗାଜି ଦେବ ଆଜି ପୁରା ବର୍ଷା। ଆଉ କ୍ୟାମେରାରେ ଦେଖାହେଉନି ଏତେ କ୍ଲିଅର, ତ ଫର୍ଚ୍ଚା ଦେଖାହେଉଛି ମାନେ ପୁରା ସଫା ଦେଖାହେଉଛି, କିନ୍ତୁ ବର୍ଷା ପୁରା ଜୋର ସୋରରେ ଆସିଲାଣି। ଆଉ ମାଆ କହୁଥିଲା ଛାତ ଉପରେ କ'ଣ, ଆମର ଆଗରୁ ଧାନ ଥିଲା, ସେ ଧାନ ଯେଉଁ ମୁଁ ଛାତ ଉପରେ ପାଣି ଦେଉଥିନି, ସେ ସିଡ଼ିଘରେ ଥିଲା, ପାଣି ପଡ଼ିଯାଇଥିଲା ସେ ଧାନ ଉପରେ, ମାଆ ତାକୁ ନେଇ ଶୁଖେଇଥିଲା। ଆଉ ତାକୁ ଯାଇକି ମାଆର ମୋର ଏବେ ତୋଳିମୁ, କାହିଁକିନା ମେଘ ଜୋର ଆସିଲାଣି। ଆଉ ମାମା ସେଠି ପୁଅ ଖାଇବାକୁ ଦେଉଛେ, ବାପା ଶୋଇଛନ୍ତି, ତାଙ୍କୁ ଭଲ ଲାଗୁଛି ଟିକେ ଏବେ। ତ ସେ କାମଟା ସାରିଦିଏ, ସାରିଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ନହେଲେ ମାଆ ଏକା ପାରିବନି, ମୁଁ ଯାଏ ତା ସାଙ୍ଗରେ। ଚାଲା, ଏ ଆସିଗଲାଣି ବର୍ଷା ମାନେ, ଆଜି ପୁରା ମୁଣ୍ଡ ଖରାପ ବର୍ଷା। ଦେଖ ସବୁ ଉଡ଼େଇକି ନେଇକି ଆମ ଗେଟ୍ ପାଖରେ ସବୁ ପକେଇଦେଇଛି, ବୋତଲ ସବୁ ନେଇକି ପକେଇଦେଇଛି ଉଡ଼େଇକି। କେତେ ଜୋର ବର୍ଷା ହେଉଛି ଭାଇ, ପୁରା ଗାଜି ଦେଉଛି ଭାଇରେ। କେତେ ଜୋର ବର୍ଷା ହେଉଛି ଦେଖ, ବର୍ଷା ମାନେ ଆମର ତ ଅସୁବିଧା। ଆଉ ଏଇ ଯେଉଁ ମାଟି ଘର, ଏଇଟା ପକ୍କା ଘର ନା, ମଝା ମଝିରେକି ପୁରା କେତେ ଦେଖ ଯାଇ ହେବନି, ଟୋଟାଲ ଏପଟିକି ରୋଷେଇ କରତେ ଆସି ହେବନି କି ସେପଟିକି ବି ଯାଇ ହେବନି, ଆମର ଏଇଟା ଭାରି ଅସୁବିଧା।
कांथ कोड़ भांगी गई वर्षा छाती कांथ भांगी गई सब थर घर छारा पर उड़े नहीं है पवन आज पवन माने भीषण पवन पूरा जोर पवन है तो से नहीं उड़े नहीं ऐसे बत्ता पत्ता पके देथिले कंटा भले कंटा बांस पके देथिले से लागि आ माने उड़े नहीं न न वर्षा माने पर जोर ढालु छि गति वर्षा है सर आ मोटर टर मोटे पालो घोड़े दिथिनि हाय तो से अछि मारियाटे फास्ट लगाय देला मारियाटे फेंगी दे हाइट पके देला नहीं हाइट बापा घर भितर नहीं बापा कहीं थंडा ना आज मेडिकल आसचु पी देख ला बेलू ना थंडा हो मेघ छाड़गला पूरा छाड़ी देख के मानने कादु सब हो गला पूरा पाइपटा पूरा बुड़ी जा मैंने पूरा कादु होता चार फिट सब पाइप आंब हाइट पड़ी सब जो गचर सब ना आम भावुनु चलत देखी केंब पड़े सब मो माँ जाइ आगुतरा पड़े देखु सब के आंब पड़ी ये सब देखते युवा यूठ पड़ थ पूरा देख के पड़े सब देखता यू पड़ी पूरा हाई लास्ट पर्यटन हाई टी मो माँ से आसती खुंटुनि मुझे देखे दिए आपण मान सब तापर वीडियो करमी ना वीडियो करमी कह तोलि ये देखते के पड़े तेला सब मुझे तोली दिए मो माँ से एका करुच्ची मुझे लगे सब तोली दिए तोली देखिए आपण मानक देखा।